କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ଧରିତ୍ରୀ ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ଯୋଶୀ ଜିଲ୍ଲା ହସ୍କିଟାଲରେ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ ଏହି ଅବସରରେ କେସିଙ୍ଗାର ସମସ୍ତ ସାମ୍ବାଦିକମାନେ ଦୁଇ ମିନିଟ୍ ନିରବ ପ୍ରାର୍ଥନା କରି ସ୍ଥାନୀୟ ପାଠାଗାରରେ ଶୋକସଭା ପାଳନ କରିଥିଲେ ତେବେ ମୃତ୍ୟୁବେଳକୁ ତାଙ୍କୁ ଛପନ ବର୍ଷ ବୟସ ହୋଇଥିଲା ସେ ଦୀର୍ଘ ଦିନରୁ ଅସୁସ୍ଥ ହୋଇଥିଲେ ଜିଲ୍ଲାର ସର୍ବଶ୍ରେଷ୍ଠ ସାମ୍ବାଦିକ ଭାବେ ଦୀର୍ଘଦିନରୁ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟରେ ସେ କାମ କରି ଆସୁଥିଲେ তেু তাঁর আত্মার সদ্গতি নিমন্তে ভগবান নিকটে প্রার্থনা করছেন সে ধরিত্রীতে দীর্ঘ ছত্রিশ বর্ষ ধরে সাংবাদিকতা করে সমগ্র জেলার বিভিন্ন অনুষ্ঠান পক্ষ্মিত হয়ে সমগ্র জেলার বিভিন্ন অনুষ্ঠান পক্ষ সম্মানিত হয়ে বরিঠ সা জেলার আদিবাসী অধিষ্ঠিত অঞ্চল বিভিন্ন সমস্যা উপরে প্রশাসন নিকটে দৃষ্টি আকর্ষণ করে ସଞ୍ଜୀବ ଯୋଶୀଙ୍କ ବିୟୋଗରେ ଧରିତ୍ରୀ ତଥା ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀଙ୍କ ସମେତ କଳାହାଣ୍ଡି ଧରିତ୍ରୀ ପରିବାର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି ତାଙ୍କ ବିୟୋଗରେ ନବଭାରତ ପ୍ରତିନିଧି ସୁରେଶ ଅଗ୍ରୱାଲ କେସିଙ୍ଗା ଧରିତ୍ରୀ ପ୍ରତିନିଧି ତୁମେଶ୍ୱର ସାହୁ ଡମ୍ଘରୁଧର ଭୋଇ ବିନୋଦ ଜୈନ ଓଜେୟୁର କଳାହାଣ୍ଡି ଜିଲ୍ଲା ଶାଖାର ଲକ୍ଷ୍ମଣ ସ୍ୱାଇଁ ମଧୁ ସିନ୍ଦୁର ପ୍ରଫୁଲ୍ଲ ସାହୁ मधुसूदन ठाकुर अर्जुन पोडा शिवप्रसाद साहु्रमुख उपस्थित ले कला मधुसुद्र रिपोर्ट लाइव